ଦିଲ୍ଲୀର ଅର୍ଥନୀତି ରସାତଳଗାମୀ। ଗତ ଏକ ବର୍ଷରେ ତୁର୍କୀର ଇନ୍ଫ୍ଲେସନ ରେଟ୍ 78.6% ହୋଇସାରିଲାଣି। ଖାଦ୍ୟପଦାର୍ଥର ଦାମ 2 ଗୁଣ ବଢ଼ିସାରିଲାଣି ଓ ପରିବହନର ମୂଲ୍ୟ 123% ବଢ଼ିସାରିଲାଣି। ତୁର୍କୀର ମୁଦ୍ରାର ମୂଲ୍ୟ ଗତ ଗୋଟିଏ ବର୍ଷରେ 20% ହ୍ରାସ ପାଇସାରିଛି। ତେବେ ଏହା ସତ୍ତ୍ୱେ ତୁର୍କୀର ରାଷ୍ଟ୍ରପତି ରେଦୱାନଙ୍କ ଇସଲାମିକ ଦୁନିଆର ଖଲିଫା ହେବାର ନିଶା ଭାଙ୍ଗି ନାହିଁ। ଏବେ ମଧ୍ୟ ତୁର୍କୀ ସେହି ଖଲିଫା ହେବାର ସ୍ୱପ୍ନରେ ଭୋଳ ରହିଛି। ଏହାର ଉଦାହରଣ ମିଳିତ ଜାତିସଂଘର ସାଧାରଣ ସଭାରେ ଦେଖିବାକୁ ମିଳିଛି। ତୁର୍କୀର ରାଷ୍ଟ୍ରପତି ଏରଦୱାନ ଏହି ବୈଠକରେ ନିଜ ଦେଶର କଥା କହିବା ବଦଳରେ କାଶ୍ମୀର ପ୍ରସଙ୍ଗ ଉଠାଇଛନ୍ତି। ସେ ଏହି ପ୍ରସଙ୍ଗ ଉଠାଇ କହିଛନ୍ତି ଯେ କାଶ୍ମୀର ସମସ୍ୟାର ସମାଧାନ ହେବା ଜରୁରୀ। ଏ ପ୍ରସଙ୍ଗ କାରଣରୁ ଭାରତ ଓ ପାକିସ୍ତାନ ମଧ୍ୟରେ ଶାନ୍ତି ସ୍ଥାପିତ ହୋଇପାରୁନାହିଁ। 75 ବର୍ଷ ବିତି ଯାଇଥିଲେ ସୁଦ୍ଧା ଉଭୟ ଦେଶ ମଧ୍ୟରେ ଏହି ସମସ୍ୟାର ସମାଧାନ ହୋଇପାରିନାହିଁ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସେ ତାଙ୍କ ଅଭିଭାଷଣରେ କହିଛନ୍ତି। ତେବେ ଭାରତ ତୁର୍କୀର ଏହି ବକ୍ତବ୍ୟକୁ ନେଇ ଅତ୍ୟନ୍ତ କଠୋର ପ୍ରତିକ୍ରିୟା ପ୍ରଦାନ କରିଛି। ଭାରତର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରବିଶ କୁମାର ତୁର୍କୀକୁ ସ୍ପଷ୍ଟ ଶବ୍ଦରେ ବୁଝାଇ କହିଛନ୍ତି ଯେ ତୁର୍କୀ ଆମର ଆଭ୍ୟନ୍ତରୀଣ ମାମଲାରେ ଆଦୌ ହସ୍ତକ୍ଷେପ ନକରୁ। କାଶ୍ମୀର ଭାରତର ଅଭିନ୍ନ ଅଙ୍ଗ। ସେ କହିଛନ୍ତି ଯେ କାଶ୍ମୀର ପ୍ରସଙ୍ଗରେ ତୁର୍କୀ ପ୍ରଥମେ ତଥ୍ୟଗୁଡ଼ିକୁ ଯାଞ୍ଚ କରିନେଉ। କାଶ୍ମୀର ପ୍ରସଙ୍ଗରେ ତୁର୍କୀର ଜ୍ଞାନ କମ୍ ରହିଛି, ତେଣୁ ତୁର୍କୀ ନିଜର ଜ୍ଞାନ ବଢ଼ାଇବାର ଆବଶ୍ୟକତା ରହିଛି। ଜାମ୍ମୁ କାଶ୍ମୀର ବଦଳରେ ତୁର୍କୀକୁ ଆତଙ୍କବାଦର କଥା କହିବା ଆବଶ୍ୟକ ବୋଲି ସେ କହିଛନ୍ତି। ପୂର୍ବରୁ କାଶ୍ମୀର ପ୍ରସଙ୍ଗରେ ଇରାକ ବ୍ୟତୀତ ଅନ୍ୟ ସମସ୍ତ ଦେଶ ପାକିସ୍ତାନ ସମର୍ଥନରେ ଥିଲେ। ମାତ୍ର ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୂଟନୀତିର ସଫଳତା କାରଣରୁ ତୁର୍କୀକୁ ଛାଡ଼ିଦେଲେ ଅନ୍ୟ କୌଣସି ଗୋଟିଏ ହେଲେ ମୁସଲମାନ ଦେଶ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନର ସମର୍ଥନରେ ନାହାନ୍ତି। କେହି କୌଣସି ଫୋରମରେ ଏହି ପ୍ରସଙ୍ଗ ଉଠାଉନାହାନ୍ତି। ତୁର୍କୀ ହେଉଛି ଏକମାତ୍ର ଦେଶ ଯିଏ ଏହି ପ୍ରସଙ୍ଗରେ ପାକିସ୍ତାନ ସମର୍ଥନରେ ରହିଛି। ତେବେ ଏହା ଭିତରେ ତୁର୍କୀର ନିଜ ସ୍ଥିତି ମଧ୍ୟ ଖରାପ ହୋଇସାରିଲାଣି। ତାର ଆର୍ଥିକ ସ୍ଥିତି ଖରାପ ହେବା ସହ ସେ ନିଜେ ଆତଙ୍କବାଦକୁ ସମର୍ଥନ ଦେଉଥିବା ଅଭିଯୋଗରେ FATFର ଗ୍ରେ ଲିଷ୍ଟରେ ଆସିସାରିଛି। ତୁର୍କୀର ଏଭଳି ଭାରତ ବିରୋଧୀ ଆଭିମୁଖ୍ୟ ସତ୍ତ୍ୱେ ଭାରତର କିଛି ଲୋକ ତୁର୍କୀ ସହ ଅଛନ୍ତି। ଭାରତୀୟ ଫିଲ୍ମ ଅଭିନେତା ଅମୀର ଖାନ ତୁର୍କୀ ଗସ୍ତରେ ଯାଇ ସେଠାରେ ରାଷ୍ଟ୍ରପତିଙ୍କ ସ୍ତ୍ରୀଙ୍କ ସହ ଫଟୋ ଉଠାଇଥିଲେ। ଏହାକୁ ନେଇ ସେତେବେଳେ ଖୁବ୍ ବିବାଦ ହୋଇଥିଲା ଓ ଲୋକମାନେ ଅମୀର ଖାନଙ୍କୁ କାଠଗଡ଼ାରେ ଠିଆ କରାଇଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।